ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆଜି ଆପଣ ପାଇଁ ଆଉ ଏକ ବଢ଼ିଆ ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଓଡ଼ିଶାର ସମଗ୍ର 30 ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଯେଉଁଟାକି ଏଗ୍ରିକଲଚର୍ ଆଣ୍ଡ ଫାର୍ମର୍ ଡିପାର୍ଟମେଣ୍ଟରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତ ଆସନ୍ତୁ ଫଟାଫଟ ଦେଖିନେବା କ'ଣ ସବୁ ପଦବୀ, ବଢ଼ିଆ ପେ ସ୍କେଲ୍ ମଧ୍ୟ ରହିଛି, ପୁରା ଡିଟେଲ୍ସ କହିଦେବି, ଆପଣମାନେ ମଧ୍ୟ କିପରି ବି ଆବେଦନ କରିପାରିବେ। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ ଆସିଛି। ତ ଏଥିରେ କ'ଣ ନା ଡିପାର୍ଟମେଣ୍ଟ ଅଫ୍ ଆଗ୍ରିକଲଚର୍ ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଏହି ତରଫରୁ ଆସିଛି। ତ ଯେଉଁଟାକି ଏଥିରେ ପଦବୀ କ'ଣ ନା ଆସିଷ୍ଟାଣ୍ଟ ହର୍ଟିକଲଚର୍ ଅଫିସର୍ କ୍ଲାସ୍ 2ରେ ଆପଣ ମିଳୁଛି। ତ ଯେଉଁଟାକି ଏହାର 2ଟି ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, ଏହି ଅଫିସିଆଲ୍ ୱେବସାଇଟ୍ ଯାଇ ଆପଣ ଭିଜିଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। ଅଧିକ ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଥରେ ଟିକେ ଯାଆନ୍ତୁ ଚେକ୍ କରିନିଅନ୍ତୁ। ତ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ କୌଳରେ 9,300ରୁ ଆରମ୍ଭ ହୋଇ 34,800 ପର୍ଯ୍ୟନ୍ତ ରହୁଛି। ତା ସହିତ ମଧ୍ୟ ଆପଣଙ୍କର ଏଠି 4,600 ମଧ୍ୟ ଗ୍ରାଡ୍ ପେ ବି ଅଛି। ତ ଏଠି ଭ୍ୟାକେନ୍ସି କଥା ପୋଷ୍ଟ କଥା କହିବା ଯଦି ସର୍ବମୋଟ ଏଠି ଆପଣଙ୍କୁ 63ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଅନ୍ରିଜର୍ଭରେ ଆପଣଙ୍କୁ 24ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 8ଟି, SCBCରେ ଆପଣଙ୍କୁ 4ଟି ଅଛି ସର୍ବମୋଟ, ସେଥିମଧ୍ୟରୁ ଗୋଟିଏ ଅଛି ଓମେନ୍ ପାଇଁ, SCରେ 11ଟି, ସେଥିମଧ୍ୟରୁ 4ଟି ଓମେନ୍ ପାଇଁ, ST ରେ 24ଟି ସର୍ବମୋଟ, ସେଥିମଧ୍ୟରୁ 8ଟି ଓମେନ୍ ପାଇଁ। ଏମିତି ଟୋଟାଲ ଉପରେ 63ଟି ପୋଷ୍ଟ ଅଛି। ତ ଇଏ ତ ରହିଲା, ତାପରେ ଆପଣଙ୍କୁ ଆହୁରି ବହୁତ ସାରା ଅଛି ଲେଖା ହେଇଛି, ଆପଣ ଚାହିଁଲେ ଅଧିକ ଜାଣିପାରିବେ, ଯେଉଁଟାକି ମେନ୍ ଥିଙ୍ଗ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିପାରିବେ ନା, ଯେଉଁମାନେ ବ୍ୟାଚଲର୍ ଅଫ୍ ସାଇନ୍ସ ଡିଗ୍ରୀ ଇନ୍ ହର୍ଟିକଲଚର୍, ତା ସହିତ ବ୍ୟାଚଲର୍ ଅଫ୍ ସାଇନ୍ସ ଡିଗ୍ରୀ ଇନ୍ ଏଗ୍ରିକଲଚର୍, ଏଇ ଦୁଇ ଯେଉଁମାନେ କରିଥିବେ ସେଇମାନେ ଏଥିରେ ଆବେଦନ କରିପାରିବେ, ସେମାନେ ଯୋଗ୍ୟ ହେଉଛନ୍ତି। ତାପରେ ଏଜ୍ ଲିମିଟ୍ ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ ହେଉଥିବ, ତା'ର ମଧ୍ୟ ଡେଟ୍ ଅଫ୍ ବାର୍ଥ ଦେଇଛି, ଆପଣ ମଧ୍ୟ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏଇ ଭିତରେ ହେଉଥିଲେ ଆପଣଙ୍କ ରହିପାରିବ, ଠିକ୍ ଅଛି। ତା ସହିତ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି। ତାପରେ କଥା ଉଠୁଛି ଆପ୍ଲିକେସନ୍ ଫି କ'ଣ, ଆପଣ ଫ୍ରି ଅଛି କି ପଇସା ଲାଗୁଛି ନା, ମଧ୍ୟ ଏଠି ପଇସା ବି ଲାଗୁଛି, ଯେଉଁଟାକି 500 ଟଙ୍କା ଆପଣ ଗୋଟେ ଚାଲାଣ କାଟିବାକୁ ପଡ଼ିବ, SBI ଚାଲାଣ ଥ୍ରୁରେ ଆପଣ 500 ଟଙ୍କା ମଧ୍ୟ କାଟିବେ। ତାପରେ ମେଥଡ୍ ଅଫ୍ ସିଲେକ୍ସନ୍ ଯେଉଁଟାକି ଆପଣ ରିଟର୍ନ ଟେଷ୍ଟ ହେବ, ନହେଲେ ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ ଆପଣ 2ଟି ମଧ୍ୟରେ ମଧ୍ୟ ଆପଣଙ୍କୁ ହୋଇପାରିବ। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ରହିବ ନା, ଦେଖିବାର ଥିବେ ଆପଣମାନେ କଟକ ଏଟ୍ ଭୁବନେଶ୍ୱର, ଏହି 2 ଜାଗାରେ ମଧ୍ୟ ଆପଣଙ୍କୁ ରହିବ। ତାପରେ ଆହୁରି ବହୁତ ସାରା କିଛି ଲେଖା ହେଇଛି, ଯଦି ଆପଣ ଅଧିକ ଇଚ୍ଛୁକ ତେବେ ନିହାତି ଭାବରେ ପଢ଼ିପାରିବେ, ସେସବୁ ମଧ୍ୟ ଜାଣିପାରିବେ। ତାପରେ କଥା ଉଠୁଛି ଆପଣ ଆପ୍ଲାଏ କିପରି କରିବେ, ହାଉ ଟୁ ଆପ୍ଲାଏ, ନା ଆପ୍ଲାଏ କରିବା ପାଇଁ ସେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆଉ ଲାଷ୍ଟରେ ଆସୁଛି ଯାହାର ଅନଲାଇନ୍ରେ ଆବେଦନ କରିବାର ଲାଷ୍ଟ ସମୟସୀମା, ନା 28/5/2019ରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି 27/6/2019 ପର୍ଯ୍ୟନ୍ତ ଆପଣ ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ତ ବାସ୍ ଏଇ ଥିଲା ଆପଣ ପାଇଁ ଛୋଟିଆ ଇନଫର୍ମେସନ୍ ଟିକେ, ଫଟାଫଟ ଯାଆନ୍ତୁ, ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଇ ଥିଲା କିଛି ଏଗ୍ରିକଲଚର୍ ଆଣ୍ଡ ଫାର୍ମର୍ ଡିପାର୍ଟମେଣ୍ଟର ଜବ୍। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।